ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦେଖିବା ଏ ଭିଡ଼ିଓ ମାଧ୍ୟମରେ ଆପଣ ପାର୍ଟନରଙ୍କର କ'ଣ କରେଣ୍ଟ ଫିଲିଙ୍ଗସ୍ ଅଛି ଆପଣଙ୍କ ପ୍ରତି, ସେ କ'ଣ ଆପଣଙ୍କୁ ନେଇକି ଭାବୁଛନ୍ତି, ତାଙ୍କ ମନରେ ଅଛି କ'ଣ, ଆପଣ ତାଙ୍କ ପାଇଁ କେତେ ଆଗ୍ରହର ସହକାରେ କଥା ହେଉଛନ୍ତି, ଆପଣ ତାଙ୍କୁ ନେଇ କ'ଣ ଆପଣଙ୍କ ମନରେ ଫିଲିଙ୍ଗସ୍ ଅଛି, ସିଏ ବଟ୍ ଆପଣଙ୍କୁ କ'ଣ ଭାବୁଛନ୍ତି, ଦେଖାଯାଉ। ଚାଲନ୍ତୁ ଦେଖିବା। ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାର୍ଟନରଙ୍କ ମୋର ଯେତେ ସବୁ ଯାହା ସେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଅଛି, ମୁଁ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଇଏ ଭେରି ଇଣ୍ଟରେଷ୍ଟିଂ ଆଉ ନ୍ୟୁ କାର୍ଡ଼ ଆଉ ନିଶ୍ଚିନ୍ତ ଭାବରେ ୟୁନିଭର୍ସ ଆମକୁ କ'ଣ ମେସେଜ୍ ଦେଉଛନ୍ତି ଦେଖିବା। ଭଗବାନ ଆମକୁ କ'ଣ ମେସେଜ୍ ଦେଉଛନ୍ତି ଏ କାର୍ଡ଼ ମାଧ୍ୟମରେ, ଫାଷ୍ଟ ଦେଖିବା। ଆମର ସୁଇଟ୍ ଲଭ୍ଟି ଦେଖନ୍ତୁ। ଫାଷ୍ଟ ଲଭ୍ ବ୍ଲୁମ୍ସ। ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ସେ କ'ଣ, ଯେତେବେଳେ ଆପଣ ତାଙ୍କ ପ୍ରତି ଗୋଟେ ଲଭ୍ର ଫିଲିଙ୍ଗସ୍ ଆଣୁଛନ୍ତି, ଗୋଟେ ରୋମାନ୍ସ କରିବାକୁ ଚାହୁଁଛନ୍ତି ଆଉ ତାଙ୍କ ସହିତ ବୁଲିବାକୁ ଇଚ୍ଛା କରୁଛନ୍ତି, ତାଙ୍କ ସହିତ ଗୋଟେ ଫିଜିକାଲ୍ ଆଟାଚମେଣ୍ଟ ହେବା ପାଇଁ ଆଗ୍ରହ ଆସୁଛି, ଆପଣ ସବୁ କଥା ତାଙ୍କୁ କହୁଛନ୍ତି। ଯେତେବେଳେ ସବୁ କଥା ତାଙ୍କୁ କହୁଛନ୍ତି, ସେ କ'ଣ କରୁଛନ୍ତି? ଶୁଣୁଛନ୍ତି, ବଟ୍ ଆଗ୍ରହ ସହକାରେ ଆପଣଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ଦେଉନାହାନ୍ତି। ସେ କ'ଣ କରୁଛନ୍ତି? ଧୀରେ ଧୀରେ ଆପଣଙ୍କ ପ୍ରତି ଦୂରେଇ ଦୂରେଇ ଯାଉଛନ୍ତି। କିନ୍ତୁ ଆପଣଙ୍କର ଫିଲିଙ୍ଗସ୍ ତାଙ୍କ ପ୍ରତି ଏତେ ମାଧୁର୍ଯ୍ୟ, ଏତେ ସୁନ୍ଦର ଆଉ ଏତେ ବିଚିତ୍ର, ତା କେବେ ଭାଷା ଅଛି ବର୍ଣ୍ଣନା କରିବାକୁ ନା ତାକୁ ଆମେ କେବେ ଆକଳନ କରିପାରିବା କିଛି କହିବା ପାଇଁ। ବଟ୍ ସିଏ ସେଇ ଆପଣଙ୍କର ପ୍ରେମର ଅବସ୍ଥାକୁ ସେ ବୁଝିପାରୁନାହାନ୍ତି। ସେ ସବୁବେଳେ ଟ୍ରାଏ କରୁଛନ୍ତି କ'ଣ କରିବା ପାଇଁ? ଆପଣଙ୍କୁ ଠକିବା ପାଇଁ ମିଛ କହୁଛନ୍ତି। ଆଉ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି, ଏତେ ସବୁ ଜିନିଷ ହେଉଛି, ସେ ଧୀରେ ଧୀରେ ନା ଆଉ ଗୋଟେ ଏତେ ସୁନ୍ଦର ଭାବରେ ଆପଣ ଯେତେବେଳେ ତାଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି, ସବୁ କଥା କହୁଛନ୍ତି, ସେ କ'ଣ କରୁଛନ୍ତି? ଆପଣଙ୍କୁ ସେ ଶୁଣୁଛନ୍ତି, ବଟ୍ କିଛି ରେସ୍ପଣ୍ଡ କରୁନାହାନ୍ତି। ଟିକେ ଟିକେ କ'ଣ ହେଲେ, ଖାଲି ଟିକେ କ'ଣ ହେଲେ ବ୍ଲକ୍ କରିଦେଉଛନ୍ତି। ଆଉ କ'ଣ କରୁଛନ୍ତି? ବ୍ଲକ୍ ମାନେ ଯେତେବେଳେ ବ୍ଲକ୍ କରିଦେଉଛନ୍ତି ଆଉ ମେସେଜ୍ କରୁନାହାନ୍ତି। ଆଉ ସବୁବେଳେ ନା ସେ ଆପଣଙ୍କୁ ଗୋଟେ କେମିତିଆ ନଜରରେ ଦେଖୁଛନ୍ତି। ଆପଣଙ୍କ ଠାରୁ ଛାଡ଼ି ଯାଇକି ଆଉ କାହା ସାଙ୍ଗରେ କଥା ହେଉଛନ୍ତି, ଆଉ କାହା ସହିତ ସମୟ ବିତାଉଛନ୍ତି, ଆଉ କାହା କଥାରେ ପରିଚାଳିତ ହେଉଛନ୍ତି। ଯେତେବେଳେ ଆପଣ ସବୁର ସମସ୍ୟାର ସମାଧାନ କରିବା ପାଇଁ ଆଉ ଆଗକୁ ଆଗକୁ ଯାଉଛନ୍ତି, ସେତେବେଳେ କ'ଣ ହେଉଛି ନା ଏକ୍ଜାକ୍ଟଲି ଆପଣଙ୍କର ଆଉ ତାଙ୍କ ଭିତରେ ଯେଉଁ ସମ୍ପର୍କ ରହିବା କଥା, ଯେଉଁ ବିଶ୍ୱାସ ରହିବା କଥା, ସେ ବିଶ୍ୱାସ ଆଉ ରହିପାରୁନି। ଧୀରେ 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 ଆଉ ନା ଆପଣ ଗୋଟେ ଟ୍ରାପ୍ ଭିତରେ ରହିଯାଉଛନ୍ତି। ଗୋଟେ ଜାଲ ଯେମିତି ଆପଣଙ୍କୁ ମାନେ ଗୋଟେ କେମିତି ଗୋଟେ କ'ଣ ହେଉଛି ନା ଯେମିତି ଆପଣ ଗୋଟେ ମାୟା ଭିତରେ ରହୁଛନ୍ତି, ଗୋଟେ ମାୟା ଜାଲ ଭିତରେ ରହୁଛନ୍ତି। ଆପଣଙ୍କୁ କିଏ ନା କିଏ ଗୋଟେ କ'ଣ କରୁଛନ୍ତି ନା ଆପଣଙ୍କୁ କିଏ ନା କିଏ ଗୋଟେ ବିପଦରେ ପକାଉଛନ୍ତି। ଆପଣଙ୍କୁ ଖାଲି ଛାନିଆ ଲାଗୁଛି, ଆପଣ ବ୍ୟସ୍ତ ଲାଗୁଛି, ଯେଉଁଟାକି ଆପଣ ଯାହା କହୁଛନ୍ତି ସେ କିଛି ବୁଝିବା ପରିସ୍ଥିତିରେ ରହୁନାହାନ୍ତି। ସତେ ଯେପରି ଆପଣଙ୍କୁ ଲାଗୁଛି ଏଇ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଆପଣ ରହୁଛନ୍ତି, ଯେମିତି ଆପଣ ତାଙ୍କ କଥା ଭାବି ଭାବି ବହୁତ ସମୟ ବିତାଉଛନ୍ତି। ଆପଣଙ୍କର ଆଗ୍ରହ ଯେ ତାଙ୍କ ସହିତ ଆପଣ ସମୟ ବିତେଇବା, କଥା ହେବା, ରୋମାନ୍ସ କରିବା, ଏସବୁ ଫିଲିଙ୍ଗସ୍ ଆସିଲା ବେଳକୁ ତାଙ୍କର ନେଗେଟିଭ୍ ଆସୁଛି। ତାଙ୍କର ମନରେ ଏମିତି କିଛି ନାହିଁ। ଆଗରୁ ଆସୁଥିଲା, ସିଏ ଆପଣଙ୍କୁ ବଢ଼ିଆ ଭାବରେ ସୁନ୍ଦର ଭାବରେ ଆପଣଙ୍କୁ ମାନେ ସବୁ ଜିନିଷର ତାରିଫ କରୁଥିଲେ। ଆପଣ ଯାହା ବେଶ ପୋଷାକ ପିନ୍ଧୁଥିଲେ, କହୁଥିଲେ, ଆଜି ବଢ଼ିଆ ସାର୍ଟ ହେଇଛି, ବଢ଼ିଆ ପ୍ୟାଣ୍ଟ ହେଇଛି, ଭଲ ଡ୍ରେସ୍ ଅଛି। ଆଉ ବେଶ ପୋଷାକକୁ ବହୁତ ତାରିଫ କରୁଥିଲେ। ଆପଣ ଯାହା ଗୋଟେ ମାନେ ପରଫ୍ୟୁମ୍ ଲଗେଇ ଯାଉଥିଲେ, ସେ ବି ସେ କଥା କହୁଥିଲେ, କି ପରଫ୍ୟୁମ୍ ଲଗେଇକି ଆସିଛ, ବହୁତ ବାସ୍ନା ଆକ୍ଚୁଆଲି, ରିଏଲି ତୁମ ଦେହର ବାସ୍ନା ମୋତେ ବହୁତ ଭଲ ଲାଗୁଛି। ଏମିତି ସବୁଥିରେ କହୁଥିଲେ। ଆପଣ ବହୁତ ଖୁସିରେ ରହୁଥିଲେ, ବହୁତ ଶାନ୍ତିରେ ରହୁଥିଲେ। ତାଙ୍କ ସହିତ ପୁରା ଏମିତି ଦିନମାନ ପୁରା ସମ୍ପୂର୍ଣ୍ଣ ଭାବରେ ବିତେଇ ଦେଉଥିଲେ। ସବୁବେଳେ ଆପଣଙ୍କୁ ସେ କଲ୍ କରୁଥିଲେ ଆଉ କଥା ବି ହେଉଥିଲେ। ଯେତେବେଳେ କଥା ହେଉଥିଲେ, ଆଉ ଆପଣ ଯେତେ ଦୂରରେ ଥିଲେ ନା କାହିଁକି, ଧୀରେ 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 ମାନେ ତାଙ୍କଠୁ ଯେତେବେଳେ କ'ଣ ହେଲା, ଆପଣ ଯୁଆଡ଼େ ଗଲେ ନା କାହିଁକି, ତାଙ୍କୁ ଗୋଟେ ଲାଗୁଥିଲା ମୋଠୁ ସେ ଦୂରେଇ ଦୂରେଇ ଯାଉଛନ୍ତି। କେମିତି ଗୋଟେ କେମିତି ମନରେ କ'ଣ କ'ଣ ସବୁ ଆସିଯାଉଥିଲା। ଆପଣଙ୍କୁ ନେଇକି ସେ ବହୁତ ଚ୍ୟାଲେଞ୍ଜ ବି କରୁଥିଲେ। ତାଙ୍କୁ ନେଇକି ମଧ୍ୟ ଆପଣ ବହୁତ ଆବେଗାତ୍ମା ଫିଲିଙ୍ଗସର ସହିତ, ବହୁତ ମନୋଭାବର ସହିତ ତାଙ୍କୁ ଆପଣ କୋଳେଇ ନେଉଥିଲେ, ବହୁତ ଆଦର କରୁଥିଲେ, ବହୁତ ଭଲ ପାଉଥିଲେ, ବହୁତ କେୟାର କରୁଥିଲେ। ଏଇ ଧୀରେ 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 କ'ଣ ହେଇଛି, ଆପଣଙ୍କ ଭିତରେ ବି ତାଙ୍କ ଭିତରେ ବହୁତ ଡିଷ୍ଟାନ୍ସ ହେଇକା ଯାଉଛି। ସ୍ପେସ୍ ଆପଣଙ୍କ ଭିତରେ ତାଙ୍କ ଭିତରେ ଡିଷ୍ଟାନ୍ସ ହେଇକା ଯାଉଛି, ସେତେବେଳେ ଦେଖିବେ ଆଉ ତାଙ୍କ ଭିତରେ ଆପଣଙ୍କ ଭିତରେ ଯେଉଁ ସମ୍ପର୍କଟା ଦିନକୁ ଦିନ ଗତି କରୁଛି, ସେ ସମ୍ପର୍କଟା ଧୀରେ ଧୀରେ ମଳିନ ପଡ଼ିଯାଉଛି। ସତେ ଯେମିତି ଆପଣଙ୍କ ଠାରୁ କ'ଣ କ'ଣ ଗୋଟେ କିଏ ଛଡ଼େଇ ନେଇଯାଉଛି। ଆପଣ ସତେ ଯେମିତି ଗୋଟେ ବିପଦରେ ପଡ଼ିଯାଉଛନ୍ତି, ଯେଉଁ ବିପଦରେ ଆପଣ ସୁଧୁରି ଯାଇପାରୁନାହାନ୍ତି, ଯେଉଁ ବିପଦରେ ଆପଣଙ୍କୁ ଭାରି କଷ୍ଟ ହେଉଛି। ଆଉ ଯେତେବେଳେ ଭାବୁଛନ୍ତି କି ହଁ, ମୋର ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ପ୍ରେମ, ଯେଉଁ ଏଣ୍ଡଲେସ୍ ଲଭ୍ ଅଛି, ପବିତ୍ର ପ୍ରେମ, ସେ ପବିତ୍ର ପ୍ରେମରେ କିଏ ନା କିଏ ଗୋଟେ କଳଙ୍କ ଲଗେଇ ଦେଇଛି। କ'ଣ ହେଇଛି, ଯେତେବେଳେ ଆପଣ ବହୁତ ସମୟ ଧରି ତାଙ୍କୁ ଅପେକ୍ଷା କରୁଛନ୍ତି, ଆଉ ଅପେକ୍ଷା କଲା ଭିତରେ ଯେତେବେଳେ ଆପଣ ତାଙ୍କୁ ଅପେକ୍ଷା କରୁଛନ୍ତି, ଅପେକ୍ଷା କଲା ଭିତରେ ନା ଆଉ ସିଏ ଆପଣଙ୍କୁ ଯେତିକି ସମୟ ଦେବା କଥା ଆଉ ଦେଉନାହାନ୍ତି। ତାଙ୍କ ପାଖରେ ଆପଣଙ୍କ ପାଇଁ ନା ସମୟ ଅଛି, ନା କଥା ଅଛି, ନା କ'ଣ ଅଛି। ସେ ତ ଆପଣଙ୍କ ସହିତ ସେମିତି ଆଗରୁ ବହୁତ ସମୟ ଦେଉଥିଲେ, ବହୁତ କଥା ହେଉଥିଲେ, ଆଉ ସବୁ କଥାରେ ଆପଣଙ୍କର ରାଜି ହେଇଯାଉଥିଲେ। ଟିକେ କ'ଣ କହିଲେ ଆପଣଙ୍କୁ ସେ ଫୋନ୍ କରି ବୁଝୁଥିଲେ ଭଲ ମନ୍ଦ ସବୁ କିଛି। ଏଇ କିଛି ଦିନ ହେବ କେଜାଣି, ଆଉ ଧୀରେ ଧୀରେ ଆପଣଙ୍କ ଭିତରେ ତାଙ୍କ ଭିତରେ ପୁରା ଏତେ ମାନେ ଏତେ ରାଗ ଅଭିମାନ ଆସିଯାଇଛି ଯେ ନା ସେ ଆପଣଙ୍କୁ କଥା ହେଉଛନ୍ତି, ନା ଆପଣଙ୍କୁ ସିଏ ମେସେଜ୍ କରୁଛନ୍ତି, ନା କଲ୍ କରୁଛନ୍ତି। ଟିକେ ଟିକେ କଥାକୁ ସେ ଆପଣଙ୍କୁ ଗାଳି ଗୁଲଜ କରୁଛନ୍ତି, ଖରାପ ଭାଷା କହୁଛନ୍ତି, ଆଡ଼ୁ ସାଡ଼ୁ କିରି କହୁଛନ୍ତି, ଆଉ ଯେଉଁଟାକି ଆପଣ ବହୁତ ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି। ମନରେ ବହୁତ ଆଙ୍ଗଜାଇଟି କ୍ରିଏଟ୍ ହେଉଛି, ମନରେ ବହୁତ ଦୁଃଖ, ଯନ୍ତ୍ରଣା, କଷ୍ଟକୁ ନେଇକି ଆପଣ ଚଳୁଛନ୍ତି। ଏତେ ସବୁ ଯେଉଁ ସମସ୍ୟା ଦେଖାଦେଉଛି, ସେ ସମସ୍ୟା ଭିତରେ ଆପଣ ବୁଡ଼ି ରହୁଛନ୍ତି। ସମସ୍ୟାରେ ଟ୍ରାଏ କରୁଛନ୍ତି କିନ୍ତୁ ସୁଧୁରିବା ପାଇଁ, ବଟ୍ କ'ଣ କରାଯିବ? ସୁଧୁରିବା ପାଇଁ ତ ସେତିକିଟା ଦରକାର, ସମୟ ଦରକାର। ଯଦିଓ ବି ଆପଣ ଚାହୁଁଛନ୍ତି ଯେଉଁ ଆପଣ ପାର୍ଟନରଙ୍କର ସମସ୍ୟାରୁ ଦୂରୀଭୂତ ହେବା ପାଇଁ, ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ। ମୁଁ ମୋର କଣ୍ଟାକ୍ଟ ନମ୍ବର ଏଇ ଭିଡ଼ିଓ ମାଧ୍ୟମରେ ଦେଇଛି ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣଙ୍କର ପାର୍ଟନରଙ୍କର ଯାହା ସବୁ ସମସ୍ୟା ଅଛି ଆଉ ସେ ସମସ୍ୟାର ସମାଧାନ କେମିତି କେମିତି ଦିନକୁ ଦିନ ଦୂରୀଭୂତ ହେବ, ତାହା ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆର ସମାଧାନର ବାଟ ଅଛି, ଆର ସମାଧାନ ହେଇପାରିବ, କିଛି ଅସୁବିଧା ହେବ ନାହିଁ। ଯଦିଓ ଭିଡ଼ିଓଟା ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ନିଶ୍ଚିତ ଭାବରେ। ଚାଲ ମୁଁ ଦେଖିବା, ସେକେଣ୍ଡ କଥା କହିବି କି ଦେଖନ୍ତୁ, ଯେତେବେଳେ ଆପଣ ଆଉ ତାଙ୍କ ଭିତରେ ଗୋଟେ ବହୁତ ପବିତ୍ର ସମ୍ପର୍କ, ଗୋଟେ ବହୁତ ପରସ୍ପରକୁ ଭଲ ପାଇବା ଥାଏ, ଆପଣ ଭିତରେ ତାଙ୍କ ଭିତରେ ଯେଉଁ ଭଲ ପାଇବାଟା ଧୀରେ ଧୀରେ କ'ଣ ହେଉଛି, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଷ୍ଟ୍ରଙ୍ଗ ରୂପ ନେବାକୁ ଯାଉଛି। ଯେତେବେଳେ ଆପଣ ସ୍ୱପ୍ନ ଦେଖିଛନ୍ତି, ଆପଣ ଗୋଟେ ମାଇଣ୍ଡରେ ସ୍ଥିର କରିଛନ୍ତି କେମିତି ଆପଣ ତାଙ୍କ ଭିତରେ ଯେଉଁ ସ୍ୱପ୍ନଟା କେମିତି ସାକାର ହେବ, କେମିତି ଆପଣ ଗୋଟେ ଫାଇନାଲ୍ ପଏଣ୍ଟରେ ପହଞ୍ଚିବେ, ଗୋଟେ ଶେଷରେ ଗୋଟେ ଶୀର୍ଷ, ଗୋଟେ ଶେଷରେ ଶେଷ ସ୍ପର୍ଶ ଆପଣ ଆପଣ ପାର୍ଟନରଙ୍କୁ କରିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସାରା ଜୀବନ ଆପଣ ତାଙ୍କ ଭିତରେ ପୁରା ନିବିଡ଼ ବନ୍ଧନରେ ବାନ୍ଧି ହେଇକି ରହିବେ। କ'ଣ ହେଇଯାଇଛି, ଯେତେବେଳେ ଆପଣ ପ୍ଲାନ୍ କରିଛନ୍ତି ଗୋଟେ ନିବିଡ଼ ବନ୍ଧନରେ ବାନ୍ଧି ହେଇକି ରହିବା ପାଇଁ, ସେ କିଛି ଦିନ ହେଇଯିବ ସେ ନିବିଡ଼ ବନ୍ଧନ କେମିତି ପୁରା ଭାଙ୍ଗି ଯାଇଛି, କେମିତି ସେ ନିବିଡ଼ ବନ୍ଧନ କେମିତି ଖୋଲି ଯାଇଛି। ଖୋଲି ହେଲା ପରେ ସତେ ଯେମିତି ଚାରିଆଡ଼କୁ ଖେଳେଇ ହେଇଯାଇଛି। ନା ଆପଣଙ୍କ ଭିତରେ ଏମିତି ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଛି, ନା ଆପଣ ତାଙ୍କୁ ଗୋଟେ ବିଶ୍ୱାସ କରିପାରୁଛନ୍ତି, ନା ସେ ଆପଣଙ୍କୁ ଗୋଟେ ବିଶ୍ୱାସ କରିପାରୁଛନ୍ତି। ଏତେ ପବିତ୍ର ବିଶ୍ୱାସ ଭିତରେ ଗୋଟେ ଅପବିତ୍ର ବିଶ୍ୱାସ ଆସିଲା କେଉଁଠୁ? କିଏ କଲା? କେମିତି କଲା? କାହିଁକି ସେ ପ୍ରେମରେ ଦାଗ ଲଗେଇଲା? ସେ ପ୍ରେମ ଏମିତି ଏକ ପ୍ରେମ ଗୋଟେ, ଯିଏ ଆପଣଙ୍କ ପ୍ରେମକୁ ଛୁଇଁବା ପାଇଁ ସାହସ ନଥିଲା, ଯିଏ ଆପଣ ପ୍ରେମ ବିଷୟରେ ଭାବିବା ପାଇଁ ତା'ର ଜ୍ଞାନ ନଥିଲା, ଯିଏ ଆପଣ ପ୍ରେମ ବିଷୟରେ କହିବା ପାଇଁ ତା ପାଖରେ କୌଣସି କଥା ନଥିଲା, ଆଜି ସେଇ ଜିନିଷକୁ ନେଇକି ସମସ୍ତେ ଆଙ୍ଗୁଠି ଉଠାଉଛନ୍ତି, ସମସ୍ତେ ଆପଣ ପ୍ରେମକୁ ନେଇକି ଦାଗ ଲଗାଉଛନ୍ତି। ସେଇ ସବୁ ଲୋକ କହିବା ପାଇଁ। ଯାହାର ସାହସ ନଥିଲା, ସିଏ ଏବେ କହୁଛି। କ'ଣ ପାଇଁ କହୁଛି? ତାର ଆକ୍ଚୁଆଲି ରିଏଲ୍ ତଥ୍ୟ କ'ଣ? ସିଏ କାହିଁକି କହୁଛି? ତାର ଆକ୍ଚୁଆଲି କାମ କ'ଣ? ବଟ୍ କ'ଣ ହେଇଛି ଜାଣିଛନ୍ତି? ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କର ଯାହା ଇଚ୍ଛା ନା, ଯାହା ଇଚ୍ଛା ସେୟା ହିଁ ଆପଣ କ'ଣ କରୁଛନ୍ତି, ସେୟା ହିଁ କରୁଥିଲେ। ବଟ୍ କିଛି ଦିନ ଭିତରେ ସବୁର କିଛି ପରିବର୍ତ୍ତନ, ସବୁ କିଛି ଯେଉଁଟା ଆପଣ କରିବାକୁ ଚାହୁଁଥିଲେ, ସେଇଟା କରିବା ପାଇଁ 10 ଥର ଭାବୁଛନ୍ତି। ଆପଣଙ୍କୁ 10ଟା ଲୋକ ଘେରୁଛନ୍ତି, ସତେ ଯେମିତି ଆପଣ କୌଣସି ଏକ ପରିସ୍ଥିତିକୁ ଆଧାର କରିକି ଆପଣ ଧୀରେ ଧୀରେ କ'ଣ କରୁଛନ୍ତି, ଭାବୁଛନ୍ତି। କାହିଁକି ନା ଭଗବାନ ନିଶ୍ଚିତ ଭାବରେ, ପ୍ରଭୁ, ୟୁନିଭର୍ସ ଆମକୁ ଜାଣନ୍ତି ଯେ ପ୍ରତ୍ୟେକ ଲୋକଙ୍କର ହିସାବ ସେ ରଖନ୍ତି। ଭଗବାନଙ୍କ ଛଡ଼ା ଆମର ଗତି କିଛି ବି ନାହିଁ। ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ ଡାକିବା ଛଡ଼ା ଆମର କିଛି ବିକଳ୍ପ ବାଟ ବି ନାହିଁ। ଠିକ୍ ଅଛି, ଯାହା ବି ହେଇଯାଉ ନା କାହିଁକି, ଆପଣଙ୍କ ପାର୍ଟନର ଆପଣଙ୍କ ଭିତରେ କେମିତି ସୁସମ୍ପର୍କ ରହିବ, କେମିତି ଆପଣଙ୍କ ଭିତରେ ତାଙ୍କ ଭିତରେ ଭଲ ପବିତ୍ର ବନ୍ଧନରେ ଆପଣ ବାନ୍ଧି ହେବେ, କେଉଁଠି ଆପଣଙ୍କ ତାଙ୍କ ଭିତରେ କଥାର କଥା ଯେଉଁ ପଡ଼ିବ, କେମିତି ପଡ଼ିବ, ଆପଣଙ୍କୁ ସେ କେମିତି ଭଲ ପାଇବେ, ଆପଣଙ୍କୁ କେମିତି ସେ ବିଶ୍ୱାସ କରିବେ, ସେ ବିଶ୍ୱାସଟା ଏତେ ସହଜ କଥା ନୁହେଁ। ଏଇ ଆପଣଙ୍କର ବା କହିଲି, ଯେତେବେଳେ ଆପଣ ତାଙ୍କ ଭିତରେ ଗୋଟେ ଅମାପ ବିଶ୍ୱାସ, ଅନକଣ୍ଡିସନାଲ୍ ଲଭ୍, ଗୋଟେ ପବିତ୍ର ପ୍ରେମ, ସେ ପ୍ରେମକୁ ନେଇକି ଆପଣ କ'ଣ କରିବେ? ଆପଣଙ୍କ ଯେତେବେଳେ ଆପଣ ପ୍ରେମକୁ ନେଇକି ସବୁର କିଛି ପରିବର୍ତ୍ତନ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ତିନୋଟି ଜିନିଷ କହିବି। ଧୀରେ ଧୀରେ ଦେଖିବେ, ଆପଣ ପାର୍ଟନର ଆପଣଙ୍କଠୁ ଫେରି ପାଇବେ। ଶୁଣନ୍ତୁ, ଫାଷ୍ଟ କଥା କହିବି କି ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆପଣ ତାଙ୍କୁ ବୁଝାନ୍ତୁ। ଯଦି ସେ ନ ବୁଝିପାରୁଛନ୍ତି ନା, ଆପଣ ଟ୍ରାଏ କରନ୍ତୁ କିଛି ବୁଝେଇବା ପାଇଁ। ସେ ନିଶ୍ଚିନ୍ତ ବୁଝିବେ। ତାଙ୍କ ସହିତ ଦିଲ ସେ କଥା ହୁଅନ୍ତୁ ଆଉ ପ୍ରତ୍ୟେକ ଦିନ ତାଙ୍କ ସହିତ କଥା ହୁଅନ୍ତୁ। ଆଉ ଆପଣ ନା ତାଙ୍କର ଦାୟିତ୍ୱ ନିଅନ୍ତୁ ଆଉ ପ୍ରତ୍ୟେକ ଦିନ ଆପଣ ତାଙ୍କୁ ଭଲ ପାଆନ୍ତୁ। କିଛି ନା କିଛି ନୂଆ କଥା କୁହନ୍ତୁ। ଦ୍ୱିତୀୟ, ମନ ଭିତରେ ରାଗ, ଅଭିମାନ, ଅହଙ୍କାର ଆସୁଛି, it's okay. ଏସବୁ ସାଧାରଣ ମଣିଷ। ଯେଉଁ ମଣିଷ ହାଡ଼ ମାଂସଧାରୀ ମଣିଷ, ତା ମନରେ ରାଗ ଅଭିମାନ ଆସିବ। ଆମେ ବି ଚାହିଁଲେ ବି କିଛି କରିପାରିବା ନାହିଁ। ଆଉ ଯେତେବେଳେ ସେ ସବୁର କିଛି ପୁରା ପରଫେକ୍ଟଲି ଚଏସ୍ କରନ୍ତି ଆଉ ଆପଣମାନେ ଜାଣନ୍ତି, ଆଉ ପ୍ରତ୍ୟେକ ଜିନିଷ ଯେତେବେଳେ ଗୋଟେ ମଣିଷ ସେ କ'ଣ କରେ, ଗୋଟେ କୌଣସି କଥାକୁ ନେଇକି ସବୁବେଳେ ଘୁଣି ହୁଏ ଆଉ ସବୁବେଳେ କ'ଣ ହୁଏ, ସେ କଥାକୁ ଭାବେ, ସେ ଭାବନା ଭିତରେ ସେ ରହିଯାଏ। ଯେତେବେଳେ ଗୋଟେ ମଣିଷ ଅତ୍ୟଧିକ ମାତ୍ରାରେ ଆପଣ ଭାବୁଛନ୍ତି ଆପଣ ପାର୍ଟନରକୁ ନେଇକି, ସେଇଟା ଆପଣ ଆଉ ତାଙ୍କ ଭିତରେ ଦେଖିବେ, କିଛି ମୁହୂର୍ତ୍ତ ଭିତରେ ସବୁର କିଛି ପରିବର୍ତ୍ତନ ଘଟୁଛି। ସବୁକୁ ନେଇକି ଆଧାର କରିକି ଗୋଟିଏ ସାମୟିକ ଭାବରେ ଗୋଟିଏ ଜିନିଷକୁ ନେଇକି ଅନ୍ତ ଘଟିଯାଉଛି। କାହିଁକି? ଯେତେବେଳେ ଆପଣ ଆଉ ତାଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ସୃଷ୍ଟି ହେଇଛି, ସେ ନିବିଡ଼ ସମ୍ପର୍କକୁ ନା କିଏ ଜାଣିଥିଲେ, ନା କିଏ ଆପଣଙ୍କୁ କହୁଥିଲେ। ଆଜିକାଲି ସମସ୍ତେ ଆପଣଙ୍କ ସମ୍ପର୍କ ନେଇକି ସମସ୍ତେ ଗୁଞ୍ଜରଣ ସୃଷ୍ଟି ହେଇଛି। ନା ସେ ଗୁଞ୍ଜରଣକୁ ଆପଣ ବଞ୍ଚେଇ ପାରୁ ନା କ'ଣ କରୁଛନ୍ତି, ଅଟକେଇ ପାରୁଛନ୍ତି, ନା ନିଜେ ସେ ଗୁଞ୍ଜରଣରୁ ଆପଣ ବାହାରି ପାରୁଛନ୍ତି। ବାସ୍, ଏତିକି ଖାଲି କରୁଛନ୍ତି, ଭଗବାନଙ୍କର ଆଶ୍ରୟ ନେଉଛନ୍ତି। ଠିକ୍ ଅଛି, ଆପଣ ଆପଣ ପାର୍ଟନର ଭିତରେ ଗୋଟେ ଭଲ ସମ୍ପର୍କ, ଯେଉଁ ସମ୍ପର୍କକୁ ନେଇକି ଏଇ କିଛି ଦିନ ହେବ ଧୀରେ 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 ଆଉ ଗୋଟେ ଭଲ ରୂପ ଦେବାକୁ ଯାଉଥିବା ସମୟରେ, ଗୋଟେ ଫାଇନାଲ୍ ପଏଣ୍ଟରେ ପହଞ୍ଚିବା ସମୟରେ ସଡ଼ନଲି ଗୋଟେ ଦିଗହରା ହେଇଯାଇଛନ୍ତି, ଯେଉଁ ଦିଗହରାରେ କୌଣସି ରାସ୍ତା ଆପଣ ପାଉନାହାନ୍ତି କୌଣସି ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଯେତେବେଳେ ଲକ୍ଷ୍ୟସ୍ଥଳ କିଛି ନାହିଁ, ସେଇଠି କ'ଣ ହେଉଛି? ଆଉ ସେଇଠି ନା କ'ଣ ହେଉଛି, ଆଉ ଆପଣ ତାଙ୍କ ଭିତରେ ଚ୍ୟାଲେଞ୍ଜ ଆସିଯାଉଛି ଆଉ କିଛିଟା ମାଇଣ୍ଡ ପରିବର୍ତ୍ତନ ହେଇଯାଉଛି। ମଣିଷର ସବୁଦିନ ମାଇଣ୍ଡ ନା ଠିକ୍ ନଥାଏ। ମଣିଷର ସବୁଦିନ ମନ ଠିକ୍ ନଥାଏ। ମଣିଷର ପରିସ୍ଥିତି ସବୁଦିନ ଠିକ୍ ନଥାଏ। କେଇଟା ମୁହୂର୍ତ୍ତରେ ତାଙ୍କର ପରିସ୍ଥିତି ଚେଞ୍ଜ ହେଇଯାଉଛି, କେଇଟା ମୁହୂର୍ତ୍ତରେ ତାଙ୍କର ମନ ପରିବର୍ତ୍ତନ ହେଇଯାଉଛି, କେଇଟା ମୁହୂର୍ତ୍ତରେ କିଛି ସମୟ ଭିତରେ ତାଙ୍କର ସବୁକିଛିର ପରିବର୍ତ୍ତନ, ଗତିଶୀଳ ପରିବର୍ତ୍ତନ ଦେଖାଦେଉଛି। ଆପଣଙ୍କ ସହିତ ସେ କଥା ହେଉଛନ୍ତି ଭଲରେ, ଆଉ କିଛି ଦିନ ଗଲା ପରେ, ଆଉ କିଛି ଘଣ୍ଟା ଗଲା ପରେ ସେ ପୁଣି ବିରକ୍ତ ହେଉଛନ୍ତି, ଇରିଟେଟ୍ ହେଉଛନ୍ତି। କାହିଁକି ହେଉଛନ୍ତି ଏସବୁ? ଆକ୍ଚୁଆଲି କ'ଣ ଜାଣନ୍ତି? ଧୀରେ ଧୀରେ ଆପଣଙ୍କ ପ୍ରତି ତାଙ୍କର ଫିଲିଙ୍ଗସ୍ କମୁଛି। ଆପଣ ଯେତିକି ଭଲ ପାଇବା କଥା ପାଉଛନ୍ତି, କିନ୍ତୁ ତାଙ୍କ ତରଫରୁ ସେତିକି ଆସୁନି। ଯେତେବେଳେ ନ ଆସୁଛି, ସେତେବେଳେ ଆପଣ କ'ଣ କରୁଛନ୍ତି? ମାନେ ସତେ ଯେମିତି ଆପଣଙ୍କୁ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ଭିତରେ ଆପଣ ପଡ଼ି, ଯନ୍ତ୍ରଣା ଭିତରେ ଆପଣ ବୁଡ଼ି ରହୁଛନ୍ତି, ଯେଉଁଟାକି ଧୀରେ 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 ଆପଣଙ୍କୁ ବହୁତ କଷ୍ଟ ଅନୁଭବ ହେଉଛି। ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ନିଶ୍ଚିନ୍ତ ଭାବରେ ମୁଁ ମୋର ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାର୍ଟନରଙ୍କର କ'ଣ ସବୁ ଫିଲିଙ୍ଗସ୍ ରହୁଛି, ତା ମନରେ ଆକ୍ଚୁଆଲି କ'ଣ ଚାଲିଛି, ସେ କ'ଣ ଚାହୁଁଛନ୍ତି ଆପଣଙ୍କ ଠାରୁ, ମୁଁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି। ଆଉ ଭିଡ଼ିଓଟି ଏଇଠି ସମାପ୍ତ କରୁଛି, ରହିଲି, ଧନ୍ୟବାଦ।